ଛତିଶଗଡ଼ ଦନ୍ତେୱାଡ଼ା ନକ୍ସଲ ଆକ୍ରମଣ ଘଟଣା ନେଇ ଆସିଛି ବଡ଼ ଖବର। ଦନ୍ତେୱାଡ଼ା ଅରନପୁରରେ ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇବା ଘଟଣା ନେଇ ନିଜକୁ ଦାୟୀ କରିଛି ପିଏଲ୍ଜିଏ। ଏକ ପ୍ରେସ୍ ନୋଟ୍ ଜାରି କରି ଏହି ଆକ୍ରମଣ ପାଇଁ ପିଏଲ୍ଜିଏ ନିଜକୁ ଦାୟୀ କରିଥିବା ସୂଚନା ଦେଇଛି। ଏ ସମ୍ପର୍କରେ ଦରବା ଡିଭିଜନ ସଚିବ ସାଇନାଥ ପ୍ରେସ୍ ନୋଟ୍ ଜରିଆରେ ଜଣାଇଛନ୍ତି। ତାଙ୍କ କହିବା ଅନୁସାରେ ଏହା ହେଉଛି ରାଜ୍ୟ ସରକାରଙ୍କ ଆକ୍ରମଣର ଜବାବ। ନକ୍ସଲଙ୍କ ଉପରେ ରାଜ୍ୟ ସରକାର ପୂର୍ବରୁ ଯେଉଁ ଆକ୍ରମଣ କରିଥିଲେ ଏହା ତାର ଦୃଢ଼ ଜବାବ ବୋଲି ପ୍ରେସ୍ ନୋଟ୍ରେ କହିଛନ୍ତି ଦରଭା ପିଏଲ୍ଜିଏର ଡିଭିଜନ ସଚିବ ସାଇନାଥ। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଛତିଶଗଡ଼ ଦନ୍ତେୱାଡ଼ାରେ ବୁଧବାର ଦିନ ନକ୍ସଲମାନେ ଆଇଆଇଡି ବିସ୍ଫୋରଣ କରିଥିଲେ। ବିସ୍ଫୋରଣ ପରେ ଘଟଣାସ୍ଥଳରେ ନକ୍ସଲମାନେ ଗୁଳିମାଡ଼ ମଧ୍ୟ କରିଥିଲେ, ଫଳରେ 10 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନ ଓ ଜଣେ ଘରୋଇ ବାହନ ଚାଳକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏପରିକି ବୁଧବାର ଆକ୍ରମଣ ପରେ ଗୁରୁବାର ଶହୀଦ ଯବାନମାନଙ୍କ ଅନ୍ତିମ ସଂସ୍କାର ନ କରିବାକୁ ମଧ୍ୟ ନକ୍ସଲମାନେ ଧମକ ଦେଇଥିଲେ। ଏହି ଘଟଣା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାର ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ ନିବେଦନ କରିଛନ୍ତି। ଏହା ସହ ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।